Welcome to Odia ବୋହୂ ଲାଇଫଷ୍ଟାଇଲ୍। ଖରାରେ ଆଜି ମୁଁ ମାର୍କେଟ ଯାଇଥିଲି। ରାସ୍ତା କଡ଼ରେ ଦେଖିଲି ଡେକ୍ଚିରେ ଜିଅନ୍ତା ପୋହଳା ମାଛ ବିକ୍ରି ହେଉଛି। 250 ଗ୍ରାମର କିଣି ଆଣିଲି। ପ୍ରଥମେ ମାଛକୁ ସଫା କରି ଧୋଇ ସାରିବା ପରେ ଲୁଣ ହଳଦୀ ମ୍ୟାରିନେଟ୍ କରିକିରି ତାକୁ ଅଧା ଘଣ୍ଟା ସମୟ ରେଷ୍ଟ କରିବା ପାଇଁ ଦେଲି। ଏପଟେ ମୁଁ ମସଲା ରେଡ଼ି କରିବି। ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଲି, ହାଫ୍ ଚାମଚ ସୋରିଷ, ଜିରା, ଅଳ୍ପ ଟିକେ ଧନିଆ, ଶୁଖିଲା ଲଙ୍କା ଗୋଟେ, ଅଦା ରସୁଣ ଆଉ ଟମାଟୋ ଫାଳେ ଦେଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଶିଦେବି। ଏବେ ତାୱା ଗରମ ହେଇ ସାରିବା ପରେ ସୋରିଷ ତେଲ ଦେଲି ଆଉ ସବୁଆଡ଼େ ସ୍ପ୍ରେଡ଼ କରିଦେଲି। ଛୋଟ ମାଛ, ସେଥିପାଇଁ ତାୱାରେ ଯଦି ଭାଜିବେ ତାହେଲେ ଗୋଟା ଗୋଟା ହିଁ ରହିବ ଆଉ ସାବଧାନରେ ହିଁ ତାକୁ ଉଲଟେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ସାଇଜରେ ତାୱାରେ ପୁରା ସ୍ପ୍ରେଡ଼ କରିକିରି ମାଛକୁ ଦେଲି। ସାବଧାନରେ ତାକୁ ଉଲଟେଇଲି। ତଳପଟ କେତେ ସୁନ୍ଦର ଭାବରେ ଲାଲ କଲର୍ ହେଇଯାଇଛି। ଟାଣ କରି ତାକୁ ଦୁଇ ସାଇଡ଼ ଭଲ ଭାବରେ ଭାଜି ଦେଇକିରି ତାୱାକୁ ସାଇଡ଼ କରିଦେଲି। ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ କଡ଼େଇ ବସେଇକିରି ସୋରିଷ ତେଲ ଦେଲି। ମାଛରେ ସୋରିଷ ତେଲ ଦେଲେ ବହୁତ ହିଁ ଟେଷ୍ଟି ଲାଗିବ। ଫୁଟଣ ଫୁଟି ସାରିବା ପରେ ମୁଁ ଚିନି ଅଧା ଚାମଚ ଦେଲି କଲର୍ ଆସିବା ପାଇଁ, ଆଉ ଗୋଟେ ବଡ଼ ପିଆଜ ନେଇଥିଲି। ପିଆଜ ହାଲକା ଲାଲ କଲର୍ ହେଇ ସାରିବା ପରେ ମସଲା ପେଷ୍ଟକୁ ଆଡ଼୍ କରିଦେଲି। ଏପଟେ କଲର୍ ଆସିବା ପାଇଁ ହଳଦୀ ହାଫ୍ ଚାମଚ ଦେଇକିରି ସ୍ୱାଦ ଅନୁସାରେ ଲୁଣ ଦେଇକିରି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ 2-3 ମିନିଟ୍ ଏପଟ ସେପଟ ଚଲେଇ ଦେଇକିରି କଷିଦେଲି। ମସଲା କଷି ହେଇ ସାରିବା ପରେ ମୁଁ ଗୋଟେ ଗିନା ପାଣି ଦେଲି। ମୁଁ ମାଛର ଚଡ଼ଚଡ଼ି କରିବି, ସେଥିପାଇଁ ଗୋଟେ ଗିନା ପାଣି ନେଲି ଆଉ ଆମ୍ବୁଲ ଗୋଟେ ପିସ୍ ଦେଲି। ଏବେ ଦେଖନ୍ତୁ, ମସଲା ପାଣି ଠକ୍ ଠକ୍ ଫୁଟିଗଲାଣି। ଥଣ୍ଡା ପାଣିରେ ଦେଲେ ମାଛ ଭାଙ୍ଗିଯିବ, ଆଉ ଯଦି ଫୁଟିବା ପାଣିରେ ଦେବେ ହେଲେ ମାଛ ପୁରା ଗୋଟା ଗୋଟା ରହିବ। ତାକୁ ସାବଧାନରେ ଚଲେଇ ଦେଲି ଆଉ 5 ମିନିଟ୍ କେତେ ଫୁଟିବା ପାଇଁ ଦେଲି। ଏବେ ପାଣି ବି ମରିଗଲାଣି। ଏବେ ପୋହଳା ମାଛ ଚଡ଼ଚଡ଼ି ମୋର ରେଡ଼ି ହୋଇଗଲା। ପ୍ରଚଣ୍ଡ ଖରାକୁ ପଖାଳ କଂସା ସହିତ ମାଛ ଚଡ଼ଚଡ଼ି ଟିକେ ହୋଇଥିଲେ ପଖାଳ କଂସା କେତେବେଳେ ସରିଯିବ ଜଣାପଡ଼ିବ ନାହିଁ। ଏଇ ଛୋଟ ରେସିପିଟି ଯଦି ଆପଣମାନଙ୍କର ମନକୁ ଛୁଇଁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ନେକ୍ସଟରେ ମୁଁ ଆଉ ଗୋଟେ ଛୋଟ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।